ଆସନ୍ତୁ ଆଜି ଆମେ ପଢ଼ିବା ଫକୀରମୋହନଙ୍କର ଗୋଟିଏ ସୃଷ୍ଟି ପେଟେଣ୍ଟ ମେଡ଼ିସିନ। ଜମିଦାର ଶ୍ୟାମ ପଟ୍ଟନାୟକେ କଟକରେ ରହୁଥିଲେ। ତାଙ୍କର ଗୋଟିଏ ବୋଲି ପୁଅ, ନାଁ ଚନ୍ଦ୍ରମଣି। ବାବୁ ପିଲାଦିନରୁ ପାଠଶାଠରେ ମନ ଦେଲେ ନାହିଁ। ଖରାପ ବାଟରେ ଗଲେ। ଛତରା ଟୋକାଙ୍କ ସାଙ୍ଗରେ ପଡ଼ି ନିଶା ପାଣି ପିଇଲେ। ରାତି ସାରା ମନ୍ଦ ଜାଗାରେ ବୁଲିଲେ। ତାଙ୍କର ସ୍ୱଭାବ ଖରାପ ହେଇଗଲା। ଲୋକେ ଜମିଦାରଙ୍କୁ କହିଲେ ପୁଅକୁ ବାହା କରିଦେଲେ ତାର ମନ ବଦଳିଯିବ। କଟକରେ ରାମକୃଷ୍ଣ ମହାନ୍ତିଙ୍କ ଘର। ତାଙ୍କ ଝିଅର ନାଁ ସୁଲୋଚନା। ସେ ଦେଖିବାକୁ ଯେପରି ସୁନ୍ଦର ସେହିପରି ଗୁଣର। ତାଙ୍କୁ ଜମିଦାର ବାବୁ ବୋହୂ କରି ଆଣିଲେ। ତଥାପି ଚନ୍ଦ୍ରମଣି ବାବୁ ବଦଳିଲେ ନାହିଁ। ସେ ସବୁ ଟଙ୍କା ନିଶା ପାଣିରେ ଉଡ଼ାଇଲେ। ସେଥିପାଇଁ ଘରୁ ଟଙ୍କା ପଇସା ଚୋରି କଲେ। 5 ଟଙ୍କା ଧାର ନେଇ 20 ଟଙ୍କାର କାଗଜ ଲେଖିଦେଲେ। ଜମିଦାର ବାବୁ ଦେଖିଲେ ଯେ କୁଳାଙ୍ଗର ପୁଅଟା ଏମିତି କରି ସବୁ ସମ୍ପତ୍ତି ଉଡ଼ାଇଦେବ। ତେଣୁ ସେ ବୋହୂ ନାଁରେ ତାଙ୍କର ସବୁ ସମ୍ପତ୍ତି ଲେଖିଦେଲେ। କିଛିଦିନ ପରେ ସେ ଏ ସଂସାରରୁ ବିଦାୟ ନେଲେ। ଚନ୍ଦ୍ରମଣି ବାବୁ ତିନି ଜାଗାରେ ଚାକିରି ପାଇଥିଲେ। ହେଲେ ନିଶା ଖାଇ ସେ କାମଦାମ କଲେ ନାହିଁ। ସବୁ ଚାକିରି ଗଲା। ନିଶା ଖାଇ ଖାଇ ବାବୁ ଶେଷକୁ ରୋଗଣା ହୋଇଗଲେ। ସାଆନ୍ତାଣୀ ସ୍ୱାମୀକୁ ବାଟକୁ ଆଣିବା ପାଇଁ ତାଙ୍କ ଚେଷ୍ଟାରେ ଲାଗି ପଡ଼ିଲେ। ସେ ତାଙ୍କୁ କଡ଼ା ନଜରରେ ଘରେ ରଖିଥାନ୍ତି। ବାହାରକୁ ଯିବାକୁ ଦିଅନ୍ତି ନାହିଁ। ବାବୁ ବାହାରକୁ ଟିକେ ଯିବାକୁ ବିକଳ ହୋଇ ବହୁତ କୁହାବୋଲା କଲାରୁ ସାଆନ୍ତାଣୀ ହୁକୁମ କଲେ, ରାତି ତ ରାତି, ଦିନ ବେଳେ ବି ଗୋଡ଼ କାଢ଼ି କାହିଁ ଯାଇପାରିବ ନାହିଁ। କିଆଁ ଯିବ? କ'ଣ ଲୋଡ଼ା? ଯାହା କରିବାକୁ ହବ ଘରେ ବସି କର। ଲେଖ, ପଢ଼, ଖବରଦାର ବାହାରକୁ ବାହାରିବ ନାହିଁ। ବାବୁ ବହୁତ କରି କହିବାରୁ ଶେଷରେ ସାଆନ୍ତାଣୀ କହିଲେ, ହଉ, ଆମ ଦାଣ୍ଡ ଦୁଆର ପାଖ ସଡ଼କରେ 15 ମିନିଟ ଚଲାବୁଲା କରିପାରିବ। ବେଶୀ ଦୂରକୁ ଯିବ ନାହିଁ। କବାଟ ଫାଙ୍କ ବାଟେ ଚାହିଁଲେ ମୁଁ ଯେପରି ତୁମକୁ ଦେଖିପାରୁଥିବି। ଦିନକର କଥା। ବାବୁ ସକାଳେ ସଡ଼କରେ ବୁଲୁଥାନ୍ତି। ଦେଖିଲେ ଯେ ଗୋଟିଏ ଟୋକା କିଛି ଦୂରରେ ଠିଆ ହୋଇ ତାଙ୍କୁ ଚାହିଁ ରହିଛି। ଟୋକାଟା ବାବୁଙ୍କୁ ହାତଠାରି ଡାକିଲା। ବାବୁ ତାକୁ ଚିହ୍ନିପାରି ମନେ ମନେ କହିଲେ, ଓହୋ, ଏ ତ ସେହି ଭଦରଖିଆ ଟୋକାରେ। ସେ ତାକୁ ହାତଠାରି ପାଖକୁ ଡାକିଲେ ଓ ନିଜେ ଘରର କବାଟ ପାଖକୁ ଚାଲିବାକୁ ଲାଗିଲେ। ଟୋକାଟା କାଗଜ ଖଣ୍ଡିଏ ବାବୁଙ୍କ ହାତରେ ଗୁଞ୍ଜିଦେଇ ପଳାଇ ଗଲା। ବାବୁ କାଗଜକୁ ପକେଟରେ ରଖିନେଲେ। କବାଟ ଆଢ଼ୁଆଳରେ ରହି ସେ ଖଣ୍ଡିକ ପଢ଼ି ଭାରି ଖୁସିଟାଏ ହେଲେ। ଚିଠି ଆସିଥିଲା ଉସ୍ମାନ ତାରା ଠାରୁ। ସେ ଥିଲା କଟକ ସହରର ଗୋଟିଏ ନାଚବାଲି। ତା ସାଙ୍ଗରେ ଚନ୍ଦ୍ରମଣି ବାବୁଙ୍କର ଆଗରୁ ଭାବ ଥିଲା। ସେଇ ଉସ୍ମାନ ତାରା ବାବୁଙ୍କୁ ଚିଠି ଦେଇ ଡକାଇ ପଠାଇଥିଲା। ଚିଠି ପାଇ ଉସ୍ମାନ ତାରା ପାଖକୁ ଯିବା ପାଇଁ ଚନ୍ଦ୍ରମଣି ବାବୁଙ୍କ ମନ ଉଚ୍ଛନ୍ନ ହେଲା। ସାଆନ୍ତାଣୀକୁ ଠକିଦେଇ ଚାଲିଯିବାକୁ ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲେ। ବାବୁ ଘରକୁ ଯାଇ ସାଆନ୍ତାଣୀଙ୍କୁ ଭାରି କଅଁଳେଇ କରି ଡାକିଲେ। କହିଲେ, ଶୁଣୁଛ, ଆଜିକି 4 ଦିନ ହେଲା ରୋଜ ରୋଜ ରାତିରେ ମୋର ମୁଣ୍ଡ ବୁଲାଏ ଓ ପେଟ ବି ଟାଣେ। ଦେହ ବଡ଼ ଝିମ୍ ଝିମ୍ ହୁଏ। ବଡ଼ କଷ୍ଟ ହୁଏ, ବଡ଼ କଷ୍ଟ। ସାଆନ୍ତାଣୀ ମନରେ ଭୟ ଦେଲା। ସେ ଭାବିଲେ କେତେ କଷ୍ଟରେ ଦେହଟା ଭଲ କରାଇଥିଲି। ପୁଣି କ'ଣ ହେଲା? ବାବୁ କହିଲେ, ଆଜି ସକାଳେ ମାଧବାଚାର୍ଯ୍ୟ ଖଡ଼ିରତ୍ନେ ଆସିଥିଲେ। ସେ କହିଛନ୍ତି ସେ ଭୁବନେଶ୍ୱର, ଖଣ୍ଡଗିରି ଓ ଧଉଳିଗିରିକୁ ଯାଇ ସେଠାରେ ଥିବା ସବୁ ଶିବଲିଙ୍ଗକୁ ଦର୍ଶନ କରିବାକୁ ହେବ। ଶିବଲିଙ୍ଗ ଉପରେ 100 ମାଠିଆ ନା 1000 ମାଠିଆ ପାଣି ଲାଗି କରିବାକୁ ହେବ। ତାହେଲେ ମୋର ଦେହ ଭଲ ହୋଇଯିବ। ସାଆନ୍ତାଣୀ କହିଲେ, ଖଡ଼ିରତ୍ନେ ଆସିଥିଲେ କାହିଁ? ମୁଁ ତ ଦେଖିନାହିଁ। ବାବୁ ମିଛ କଥାଟାକୁ ଘୋଡ଼ାଇବାକୁ ଯାଇ ଉତ୍ତର ଦେଲେ, ନା ନା, ତାଙ୍କ ପୁଅକୁ ପଠାଇଥିଲେ। ଖଡ଼ିରତ୍ନଙ୍କର ପୁଅ ନଥିଲା। ସାଆନ୍ତାଣୀ କହିଲେ, ତାଙ୍କର ପୁଅଟିଏ କାହିଁ ଆସିଲା? ବାବୁ ନିଜର ଭୁଲଟା ବୁଝିପାରିଲେ। ସେ ଉତ୍ତର ଦେଲେ, ନା ନା, ଚାକରକୁ ପଠାଇଥିଲେ। ସାଆନ୍ତାଣୀ ଏବେ ବୁଝିପାରିଲେ ଯେ ବାବୁ ମିଛ କଥା କହି ବାହାରକୁ ଚାଲିଯିବାକୁ ଚାହୁଁଛନ୍ତି। ସେ ଧମକାଇ କହିଲେ, ନା ନା, ତୁମେ କୁଆଡ଼େ ଯାଇପାରିବ ନାହିଁ। ଚନ୍ଦ୍ରମଣି ବାବୁ ଏହାପରେ ଆଉ ଗୋଟିଏ ଉପାୟ ବାହାର କଲେ। ସେ କହିଲେ, ଆଚ୍ଛା, ମୁଁ ଉଛୁଣି ଯାଉଛି। ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ସଞ୍ଜ ଲେଉଟି ଆସିବି।
ସେଥିରେ ବି ସାଆନ୍ତାଣୀ ରାଜି ହେଲେ ନାହିଁ। ହେଲେ ବାବୁ ଥକିଗଲେ ନାହିଁ। ଟିକିଏ ସମୟ ଭାବିଲେ, କହିଲେ, ଆଚ୍ଛା, ନହେଲା ନାହିଁ। ମୁଁ କଟକ ସହରରେ ଥିବା ସବୁ ମହାଦେବଙ୍କୁ ଦର୍ଶନ କରି ଫେରି ଆସିବି। ସାଆନ୍ତାଣୀ ବାବୁଙ୍କ ଫିସାଦି ବୁଝିପାରିଲେ। ସେ ଉତ୍ତର ଦେଲେ, ହଉ ମକରା, କହ ସେ ଘୋଡ଼ା ଗାଡ଼ି ଡାକି ଆଣୁ, ଆମେ ଦୁହେଁ ଯିବା। ବାବୁ ପୁଣି ଅଡ଼ୁଆରେ ପଡ଼ିଲେ। ତାଙ୍କୁ ଆଉ ଗୋଟିଏ ବୁଦ୍ଧି ଜୁଟିଗଲା। ସେ କହିଲେ, ନାଇଁ ଥାଉ, ଏଇ ଘରେ ଧାରଣା ଦେଲେ ବି ଚଳିବ, ବାହାରକୁ ଯିବା ଦରକାର ନାହିଁ। ଏତିକିବେଳେ ରାତି 9ଟା ଯାଏଁ ମହାଦେବଙ୍କ ନାଁରେ ଧାରଣା ଦେବାକୁ ହେବ। ମୁଁ କମ୍ବଳଟିଏ ଘୋଡ଼ାଇ ହୋଇ ଭୂଇଁରେ ଶୋଇ ପଡ଼ିବି। ମୁଣ୍ଡ ଉପରେ 10ଟି ଟଙ୍କା ରଖାଯିବ। ଦେହ ଭଲ ହେବା ପରେ ସେଇ ଟଙ୍କାରେ ମହାଦେବଙ୍କ ପାଖରେ ପୂଜା ଦିଆଯିବ। ସାଆନ୍ତାଣୀ କହିଲେ, ହଉ ସେଇଆ କର, ଏଇଠି ଧାରଣା ଦିଅ। ଚନ୍ଦ୍ରମଣି ବାବୁ ଉତ୍ତର ଦେଲେ, ନା ନା, ଏଠି ହେବ ନାହିଁ। ଏ ପରା ଶିବ ପାର୍ବତୀଙ୍କ କଥା, ସେଇଥିପାଇଁ ପବିତ୍ର ଜାଗା ଲୋଡ଼ା। ଯେଉଁ ଘରେ ଆଇଁଷର ଗନ୍ଧ ବାଜୁନଥିବ, ସେଇ ଘରେ ଧାରଣା ଦେବାର କଥା। ସେ ଘରେ ମଧ୍ୟ ତିରିଲା ଲୋକର ଛାଇ ପଡ଼ିବ ନାହିଁ, କାହାର ପାଟି ଶୁଣାଯିବ ନାହିଁ। ଦିନସାରା ଉପାସରେ ରହିବାକୁ ପଡ଼ିବ। ଟୋପାଏ ବି ପାଣି ଛୁଇଁବାକୁ ହେବ ନାହିଁ। ଦାଣ୍ଡପଟର ସାନ ଗମ୍ଭୀର ଘରଟା ଧାରଣା ପାଇଁ ଠିକ୍ ହେବ। ସାଆନ୍ତାଣୀ ବାବୁଙ୍କ କଥାରେ ରାଜି ହେଲେ। ବାବୁ ଗମ୍ଭୀରି ଘରକୁ ଚାଲିଗଲେ। ସେ ଚାକର ଟୋକାକୁ ଚୁପ୍ କରି ସେଠାକୁ ଡାକିନେଲେ। ସାଆନ୍ତାଣୀ ତାହା ଜାଣିପାରିଲେ ନାହିଁ। ବାବୁ ଚାକରକୁ କହିଲେ, ଶୁଣ ମକୁରୁ, ଗୋଟାଏ କାମ ମୋ ପାଇଁ କରିବୁ। ଏହି କମ୍ବଳ ଖଣ୍ଡିକ ଘୋଡ଼ି ହୋଇ ଗମ୍ଭୀରି ଭିତରେ ଶୋଇ ରହିବୁ। ରାତି ଘଡ଼ିକି ସରିକି ମୁଁ ଲେଉଟି ଆସିବି। ସେତେବେଳେ ଯାଏ ଚୁପଚାପ ଶୋଇଥିବୁ। ଖବରଦାର ଘରୁ ବାହାରିବୁ ନାହିଁ। ମକରା ସାଆନ୍ତାଣୀଙ୍କ ଡରରେ ଆଗ ରାଜି ହେଲା ନାହିଁ। ବାବୁ ତାକୁ କହିଲେ, ପାଜି, ଦୁଷ୍ଟ ଭୂତ, ଜାଣୁ, ମୋ କଥା ନ ମାନିଲେ ମାଡ଼ ଦେବି। ଦେଖ ମକୁରୁ, ତୁ ମାମୁଁ ଘରକୁ କାଲି ଯିବୁ। ମୁଁ 4 ଦିନ ଛୁଟି ଦେବି। ଏବେ 4ଟା ଟଙ୍କା ନେ, କାଲି ମୁଁ ତୋତେ ଗୋଟିଏ ଅଙ୍ଗା କିଣିଦେବି। ମକରା ଏଥର ରାଜି ହେଲା। କମ୍ବଳଟା ଘୋଡ଼ି ହୋଇ ଗମ୍ଭୀରି ଘରେ ଶୋଇ ରହିଲା। ବାବୁ ନାଚବାଲି ଉସ୍ମାନ୍ ତାରା ଘରକୁ ଖସି ପଳାଇଗଲେ। ବାବୁ ଉପାସରେ ଥିବାରୁ ସାଆନ୍ତାଣୀ ବି ଉପାସ ରହିଲେ। ସେ ଗାଧୁଆ ପାଧୁଆ ସାରି ନିଜ ଶୋଇବା ଘରେ ଆସନ ପକାଇ ବସିଲେ। ବାବୁଙ୍କ ମଙ୍ଗଳ ପାଇଁ ସବୁ ଦେବାଦେବୀଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଏପରିକି ତିନି ପହର ବିତିଗଲା। ଧାରଣାରୁ ଉଠିଲେ ବାବୁ ଖାଇବେ ବୋଲି ସାଆନ୍ତାଣୀ କଦଳୀ, ଛେନା, ନଡ଼ିଆ, ଦୁଧ ସଜିଲ କରି ଥୋଇଦେଲେ। ସଞ୍ଜ ହେବା ପରେ ସାଆନ୍ତାଣୀ ଡରି ଡରି ଗମ୍ଭୀରି ଘରର ଦୁଆର ପାଖକୁ ଗଲେ। କବାଟଟା ଟିକିଏ ମେଲା କରି ଘର ଭିତରକୁ ଚାହିଁଲେ। ଅନ୍ଧାରରେ ଭଲ ଦିଶୁନଥାଏ। ବାବୁଙ୍କ କଷ୍ଟ ଦେଖି ସେ ଭାରି ମନଦୁଃଖ କଲେ। ସାଆନ୍ତାଣୀ ଧୀରେ ଧୀରେ ଯାଇ ଘର ଭିତରେ ପାଦ ପକାଇଲେ। ଅନ୍ଧାରରେ କମ୍ବଳଟା ଦେଖାଗଲା ନାହିଁ। ହଠାତ୍ ତାଙ୍କ ପାଦ ବାବୁଙ୍କ ମୁଣ୍ଡରେ ବାଜିଗଲା। ସେ ଜିଭ କାମୁଡ଼ି ପକାଇ ପଛକୁ ଲେଉଟି ଆସିଲେ। ଅପରାଧ କରିଥିବାରୁ ହାତ ଯୋଡ଼ି ଠାକୁରଙ୍କ ପାଖରେ ଢେର ଥର କ୍ଷମା ମାଗିଲେ। ବାବୁଙ୍କର 2 ଗୋଡ଼କୁ 3 ଥର ମୁଣ୍ଡରେ ଲଗାଇ ଜୁହାର କଲେ। ସେ ଜୁହାର କଲାବେଳେ ଦେଖିଲେ କମ୍ବଳଟା ଥରି ଉଠୁଛି। ବାବୁଙ୍କ ଦେହରେ ହାତ ବୁଲାଇ ଆଣିଲେ। ତାଙ୍କର ଗୋଡ଼, ହାତ, ପିଠିରୁ ଝାଳ ବୋହି ଯାଉଥିଲା। ସାଆନ୍ତାଣୀ ତାଙ୍କ କାନି ବଣତରେ ଝାଳ ପୋଛିଦେଲେ। ମୁହଁ ପୋଛିବାକୁ ଯାଇ ଦେଖିଲେ ଯେ ମୁଛ ହାତକୁ ଲାଗୁନାହିଁ। କ'ଣ ବାବୁଙ୍କ ମୁଛ ନାହିଁ? ସାଆନ୍ତାଣୀଙ୍କ ମନରେ ସନ୍ଦେହ ହେଲା। ସେ କମ୍ବଳଟାକୁ ଟାଣିଦେଲେ। କମ୍ବଳ ତଳୁ ମକରା ଧଡ଼ପଡ଼ ହୋଇ ଉଠିପଡ଼ିଲା। ସାଆନ୍ତାଣୀ ଆଶ୍ଚର୍ଯ୍ୟ ହୋଇ ଗଲେ। ସେ ରାଗିଯାଇ କହିଲେ, ଡାଙ୍କୁଣୀ ଖିଆ, ଅଳପାଇସିଆ, କିରେ ମକରା, ତୁ ଏଠି କିଆଁ ପଡ଼ିଛୁରେ? ସାଆନ୍ତାଣୀ ଡରରେ ମକରା ସବୁ ସତ କଥା କହିଲା। ସାଆନ୍ତାଣୀ ସବୁ ଶୁଣିସାରି ତାକୁ କହିଲେ, ହଉ, ତୁ ଏବେ ଯାଇ ହାଣ୍ଡିଶାଳରେ ଲୁଚି ରହ, କାହାକୁ କିଛି କହିବୁନି। କାଲି ତୁ ମାମୁଁ ଘରକୁ ଯିବୁ। 4 ଟଙ୍କା ରଖ, ଖଜା କିଣି ଖାଇବୁ। କାଲି ତୋତେ ମାଣିଆବନ୍ଦି ଯୋଡ଼ କିଣିଦେବି। ମକରା ଭାରି ଖୁସିରେ ସେଠୁ ଚାଲିଯାଇ ହାଣ୍ଡିଶାଳରେ ଲୁଚିଲା। ସାଆନ୍ତାଣୀ ସେଇ ଗମ୍ଭୀର ଘରେ କମ୍ବଳଟା ଘୋଡ଼ି ହୋଇ
ଶୋଇ ରହିଲେ। ରାତି ପହରେ ହେଲା। ବାବୁ ଉସ୍ମାନ ତାରା ଘରୁ ଫେରି ଆସିଲେ। କବାଟକୁ ଧଡ଼ କରି ଖୋଲିଦେଲେ। ଘର ଭିତରକୁ ପଶିଗଲେ। ମଦ ନିଶାଟା ଜୋର ଧରିଥାଏ। ପାଦ ଟଳମଳ ହେଉଥାଏ। ଚନ୍ଦ୍ରମଣି ବାବୁ ନାଚି ନାଚି ଗାଇଲେ, ବାଃ ବାଃ ମଜାଦାର ମଦ ଗଞ୍ଜା ଗୁଣ ଯେ ଜାଣେ ସେଇ ତ ସମଝଦାର। ଉଠ ଭାଇ ମକ୍ରୁ, ସାବାସ୍ ମକ୍ରୁ, ମେରି ଦୋସ୍ତ ମକ୍ରାମ। ଶୁଣ ମକ୍ରା, ଉଠ ଉଠ ଉଠ। ଏଥର କେଉଁ ଶଳା ଶାଳୀକି ଡରରେ ମକ୍ରା। ଆଜି କି ମଜା କଥା ତତେ କ'ଣ କହିବି। ତୋ ସାଆନ୍ତାଣୀ ପୋଇଲିଟା 2 ମାସ ହେଲା ଅଟକାଇଛି। ପାଟି ପଡ଼ି ଯାଇଥିଲା। 2 ମାସର ମଜା ଦିନକେ ଫତେ। ଆରେ ସେ କ'ଣ ଆଜିକା କଥା। ତା ସାଙ୍ଗରେ 3 ବରଷର ଦୋସ୍ତି ପ୍ରୀତି। ତୋ ସାଆନ୍ତାଣୀ ନାମଟା ହେଲା ସୁଲ-ଚୂନା। ସୁଲ କ'ଣ ନା ପୋଖରୀରେ ହୁଏ। ଚୂନାରୁ ଚକୁଳି ପିଠା ହୁଏ। ଛି ଛି ଛି, କି ଅପରିଚ୍ଛନ୍ନିଆ ନାମ। ତା ନାମ ଉସ୍ମାନ ତାରା। ବାଃ ବାଃ ମଜେଦାର। ଜିତେ ରହ ମେରି ଉସ୍ମାନ ତାରା, କ୍ୟା ମଜେଦାର। ତୋ ସାଆନ୍ତାଣୀ ରୋଜ ତିଆରି କରେ ପୁରୀ, ସରଭଜା, କ୍ଷୀରି। ଆରେ ଛି, ସେଗୁଡ଼ାକ ତ ବିରାଡ଼ି ଖାଏ। ସେ କ'ଣ କରି ରଖିଥିଲା, ଲୁଣିଆ ବୁଟ ଭଜା, ଶୁଖୁଆ ପୋଡ଼ା, ମାଲ ସାଙ୍ଗକୁ ମଜାଦାର। ପେଟେ ମାରିଦେଲି, ଦେ ମଜାଦାର। ବାବୁ ନିଶା ଜୋରରେ କହି ପକେଇଲା। ସେ ସାଆନ୍ତାଣୀଙ୍କୁ ଠକି 10 ଟଙ୍କା ନେଇଯାଇଥିଲେ। ସେତିକ ଉସ୍ମାନ ତାରାକୁ ଦେଇଛନ୍ତି। ଆଉ 100 ଟଙ୍କା ଦେବାକୁ କହି ଆସିଛନ୍ତି। ଚନ୍ଦ୍ରମଣି ବାବୁ କହିଲେ, ଆରେ ମରଦ କା ବାତ ହାଥୀ କା ଦାନ୍ତ। କାଲି 100 ଟଙ୍କା କେଉଁଠୁ ଆଣିବି ଜାଣୁ। ହୋ ହୋ, ବଡ଼ ମଜା। ତୋ ସାଆନ୍ତାଣୀ ନାଟବନ୍ଦୀ ଟଙ୍କା ସେଇ ସିନ୍ଦୁକରେ ରଖିଛି। ଗୋଟାଏ ଲୁହା କଣ୍ଟାରେ ସିନ୍ଦୁକଟା ଫିଟାଇ ଆଚ୍ଛା କରି ଚିତା କାଟିଦେବି। ସାଆନ୍ତାଣୀର ବୋପା ତା ଗୋସାଇଁ ବାପା ବି ଜାଣିପାରିବେ ନାହିଁ। ତୋ ସାଆନ୍ତାଣୀ ଯଦି ଗିଲାସେ ମଦ ଟାଣି ଦିଅନ୍ତା, ବୁଝନ୍ତା କେଡ଼େ ମଉଜ। ଏ ମଉଜ ବୁଝିଛି ଉସ୍ମାନ ତାରା। ଏଇଟା କାଠ ମୂର୍ତ୍ତିଟାଏ। ଆଜି ମାଲ ସାଙ୍ଗରେ ପେଟେ ଚାଟ ପକାଇଛି। ତୋ ସାଆନ୍ତାଣୀ ବାପ ଶଳା ବି 7 ଜନ୍ମରେ ଚାଖି ନଥିବ। ଚନ୍ଦ୍ରମଣି ବାବୁଙ୍କ କଥା ଶୁଣି ସାଆନ୍ତାଣୀ ଆଉ ସମ୍ଭାଳି ପାରିଲେ ନାହିଁ। ଶୋଇବା ଜାଗାରୁ ଉଠିପଡ଼ି ପାଟିଟାଏ କରି କହିଲେ, କ'ଣ କହିଲୁ ରେ ମଦୁଆ, ମୋ ବାପା ତୋ ଶଳା। ହୁଁ, କ'ଣ ଉସ୍ମାନ ତାରା। ବାବୁ ସାଆନ୍ତାଣୀକୁ ଦେଖି ଡରିଗଲେ। କହିଲେ, ନା ନା, ମୁଁ କାହିଁ ଜାଣିନାହିଁ। ଟିକିଏ ବାହାରକୁ ଯାଇଥିଲି ପରିସ୍ରା କରିବାକୁ। ତୁମ ମୁଣ୍ଡ ଛୁଉଁଛି। ସାଆନ୍ତାଣୀ କାହିଁକି ଭଲା ସେକଥା ଶୁଣିବେ। ପାଖରେ ଗୋଟିଏ ଛାଞ୍ଚୁଣୀ ପଡ଼ିଥିଲା। ସେ ସେଇଟା ଉଠାଇ ନେଇ ସେଥିରେ ବାବୁଙ୍କୁ ପିଟି ଚାଲିଲେ। ପିଠି, ମୁଣ୍ଡ, ହାତ ସବୁଆଡ଼େ ମାଡ଼ ବସି ଚାଲିଲା। ବାବୁ ମାଡ଼ ଖାଇ ତଳେ ପଡ଼ିଗଲେ। ତଥାପି ତାଙ୍କ ପିଠିରେ ଛାଞ୍ଚୁଣୀ ପାହାର ପଡ଼ୁଥାଏ। ମାଡ଼ ଦେଇ ଦେଇ ସାଆନ୍ତାଣୀ ଥକିଗଲେ। ତାପରେ ସେ ତାଙ୍କ କୋଠରୀକୁ ଦୌଡ଼ି ଯାଇ ଭୂଇଁରେ ପଡ଼ିଗଲେ। ଖୁବ୍ କନ୍ଦାକଟା କଲେ। ସବୁ ଦିଅଁ ଦେବତାଙ୍କୁ ଡାକି କହିଲେ, ପ୍ରଭୁ ମୋତେ କ୍ଷମା ଦିଅ। ମୁଁ ପାପ କରି ପକାଇଛି। ମୋ ସ୍ୱାମୀଙ୍କ ଦେହରେ ହାତ ଲଗାଇଛି। ମୋ ସ୍ୱାମୀକୁ ଭଲ ବୁଦ୍ଧି ଦିଅ। ଏହିପରି ଗୁହାରି କରୁ କରୁ ରାତି ପାହିଗଲା। ସାଆନ୍ତାଣୀ ସକାଳୁ ବାବୁଙ୍କ ପାଖକୁ ଗଲେ। ସେତେବେଳୁ ବାବୁଙ୍କ ନିଶା ଛାଡ଼ି ଯାଇଥିଲା। ତାଙ୍କୁ ନିଦ ଲାଗିଯାଇଥାଏ। ମାତ୍ର ତାଙ୍କ ପିଠି, ହାତ, ଗୋଡ଼, ମୁହଁ ଫୁଲି ଯାଇଥିଲା। ଠାଏ ଠାଏ ରକ୍ତ ବାହାରି ଶୁଖିଯାଇଥିଲା। ବାବୁଙ୍କ ଅବସ୍ଥା ଦେଖି ସାଆନ୍ତାଣୀଙ୍କ ଆଖିରୁ ଲୁହ ବୋହିଗଲା। ସେ ତାଙ୍କ ଦେହରେ ତେଲ ମାଲିସ କରିଦେଲେ। ତାଙ୍କୁ ଭଲ କରି ଗାଧେଇ ଦେଇ ପୋଛି ପକାଇଲେ। ନିଜ ହାତରେ ଖୁଆଇ ଦେଲେ। ଶେଯରେ ଶୁଆଇ ଦେଲେ। ଦିନସାରା ତାଙ୍କ ପାଖରେ ବସି ବାବୁଙ୍କର ପାଦ ଆଉଁସିବାକୁ ଲାଗିଲେ। ଦିନଯାକ ସ୍ୱାମୀ ସ୍ତ୍ରୀ କାହାରି ମୁହଁରୁ କଥା ପଦେ ବାହାରି ନାହିଁ। ଲାଜରେ କେହି କାହାରି ମୁହଁକୁ ଚାହିଁ ପାରୁ ନଥିଲେ। ବାବୁ ଭାବୁଥାନ୍ତି ଦୋଷ ତାଙ୍କର, ସ୍ତ୍ରୀ ଭାବୁଥାନ୍ତି ଯେ ସେ ଦୋଷୀ। ଉଭୟେ ଉଭୟଙ୍କୁ ଖୁସି କରିବା ପାଇଁ ମନ କରୁଥାନ୍ତି। ବାବୁ ପ୍ରତିଜ୍ଞା କରିଥାନ୍ତି, ଆଜିଠାରୁ
ନିଶା, ଗୋରକ୍ତ, ବିଷ୍ଠା। ସେଇଦିନଠାରୁ ଚନ୍ଦ୍ରମଣି ବାବୁ ପୁରା ବଦଳିଗଲେ। ଆଉ ନିଶାର ପାଖ ମାଡ଼ିଲେ ନାହିଁ। ଭଲ ମଣିଷ ହୋଇଗଲେ। ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ କଳି ଲାଗିଲା ନାହିଁ। ସେ ଓ ସାଆନ୍ତାଣୀ ଏକାଠି ବସି ଖୁସି ଗପ କରୁଥିବାର ଦେଖାଗଲା। ଦିନେ ଦିନେ ସ୍ୱାମୀ ସ୍ତ୍ରୀ ଦୁହେଁ ସଞ୍ଜରେ ଘୋଡ଼ା ଗାଡ଼ିରେ ବସି ସହରକୁ ବୁଲି ଯାଉଥିଲେ। ଆସ୍ତେ ଆସ୍ତେ ତାଙ୍କର ସବୁ ଦେଣା ମଧ୍ୟ ଶୁଝିଗଲା। ଏସବୁ ଦେଖି ଚନ୍ଦ୍ରମଣି ବାବୁଙ୍କୁ ଜାଣିଥିବା ଲୋକମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ। ରାତିକ ଭିତରେ ଚନ୍ଦ୍ରମଣି ବାବୁ କିପରି ବଦଳିଗଲେ ବୋଲି ସେମାନେ ପଚରା ପଚରି ହେଉଥାନ୍ତି। ଗୋପୀବାବୁ ବୋଲି ଜଣେ ରହସ୍ୟା ଲୋକ ଥିଲେ। ସେ କହିଲେ, ସେଦିନ ରାତିରେ ସାଆନ୍ତାଣୀ ବାବୁଙ୍କୁ ଛାଞ୍ଚୁଣି ମାଡ଼ର ଯେଉଁ ଔଷଧ ଦେଲେ ସେଇଥିରେ ବାବୁଙ୍କ ରୋଗ ଛାଡ଼ିଗଲା। ଆଉ ଜଣେ ଲୋକ ଶ୍ୟାମକାନୁ ବାବୁ ପଚାରିଲେ, କେଉଁଠି ହେଲେ ତ ଏମିତି ଔଷଧର ନାଁ ନାହିଁ। କବିରାଜି କହ, ଡାକ୍ତରୀ କହ, କେଉଁଠି ଏକଥା ଲେଖା ହୋଇନାହିଁ। ଗୋପୀବାବୁ ହସି ହସି ଉତ୍ତର ଦେଲେ, ଏଇଟା ପରା ସାଆନ୍ତାଣୀଙ୍କ ପେଟେଣ୍ଟ ମେଡ଼ିସିନ।